ନମସ୍କାର ଦର୍ଶକ ବନ୍ଧୁ। ଆଜିର ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଆମର ଜି ସମ୍ପର୍କ ପରିବାର ତରଫରୁ ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ଛାତିକୁ ଖଣ୍ଡ ବିଖଣ୍ଡିତ କରୁଥିବା ଭଳି କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଗୁଡ୍ ନ୍ୟୁଜ୍। ତାହେଲେ ଦର୍ଶକ ବନ୍ଧୁ, ବେଶୀ ଛାଲେ ନା ବେ, ତେଣେ ବୋଉକୁ ନିଦ ହେଇଯିବ। ବକ ବକ ନ ହେଇକି ଗୁଡ୍ ନ୍ୟୁଜ୍ଟା କ'ଣ କହ। ହଁ ଦର୍ଶକ ବନ୍ଧୁ, ଆଜି ଭଳି କରୋନା ପରିସ୍ଥିତିରେ କେମିତି ଚାଲିଛି ରକ୍ଷାବନ୍ଧନ, ଜାଣିବା ଆମର ଗ୍ରାଉଣ୍ଡ ହିରୋଙ୍କ ଠାରୁ। ଆମର ଆଜିର ଗ୍ରାଉଣ୍ଡ ହିରୋ ବ୍ୟଙ୍ଗ କବି ତପନ କୁମାର ଦାସ, ତାଙ୍କ ଠାରୁ ଜାଣିବା କ'ଣ ରହିଛି ଅଧିକ ସୂଚନା ତାଙ୍କ ପାଖରେ, କେମିତି କ'ଣ ଚାଲିଛି ରକ୍ଷାବନ୍ଧନ। ହଁ ସାର୍, କୁହନ୍ତୁ, କ'ଣ ଆପଣଙ୍କ ପାଖରେ ରହିଛି? ଗହ୍ମା ପୂର୍ଣ୍ଣିମା କେମିତି କ'ଣ, ଆଜି ଭଳି ପରିସ୍ଥିତିରେ କେମିତି କ'ଣ ଚାଲିଛି ଗହ୍ମା ପୂର୍ଣ୍ଣିମା, କ'ଣ ରହିଛି ଆପଣଙ୍କ ପାଖରେ ଅପ୍ ଟୁ ଡେଟ୍? ଇଏ କ'ଣ ଅନ୍ଧାର କଣା, କ'ଣ କଳା ଚଷମା ପିନ୍ଧିକି ଆଇଛି? ହଁ, ଏ ମିଡ଼ିଆ ବାଲାଙ୍କ କଥା କ'ଣ କହିବ? ଆଜି କଳା ଚଷମା ପିନ୍ଧିକି ଆସିବେ, କାଲି ବରମୁଣ୍ଡା ପିନ୍ଧିକି ଆସିବେ। ଆଙ୍କର ତ ନ୍ୟୁଜ୍ କମ୍, ଗୋଡ଼ ହାତ ଛାଟିଆ ଅଧିକା। ଆଙ୍କୁ ଆଉ କ'ଣ କହିବ? ଦର୍ଶକ ବନ୍ଧୁ, ଆମର ସାରଙ୍କ ସାଙ୍ଗରେ ଆମର ଟିକେ ଯୋଗାଯୋଗ ହେଇପାରୁନି, ସେଥିପାଇଁ ଆମେ ଦୁଃଖିତ। ଆମେ ଆଉ ଥରେ ଚେଷ୍ଟା କରୁଛୁ ସାରଙ୍କ ସାଙ୍ଗରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ। ସେ ଆପଣଙ୍କୁ ଅବିକା ପଢ଼ି ଶୁଣେଇବେ ବ୍ୟଙ୍ଗ କବିତା ମାଧ୍ୟମରେ କେମିତି ଚାଲିଛି ଆଜିର ରକ୍ଷାବନ୍ଧନ। ସାର୍, କୁହନ୍ତୁ, କ'ଣ ରହିଛି ଆଜିର ଅପ୍ ଟୁ ଡେଟ୍, ଗହ୍ମା ପୂର୍ଣ୍ଣିମା ଅପ୍ ଟୁ ଡେଟ୍ ଆପଣଙ୍କ ପାଖରେ? ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଗ୍ରାଉଣ୍ଡ ଜିରୋରୁ ଯାହା ରିପୋର୍ଟ ସଂଗ୍ରହ କଲି, ତାକୁ ମୋର ବ୍ୟଙ୍ଗ କବିତା ମାଧ୍ୟମରେ ମୁଁ ଆମର ଷ୍ଟୁଡ଼ିଓରେ ତାକୁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମୋ ବ୍ୟଙ୍ଗ କବିତା ମାଧ୍ୟମରେ ଶୁଣିବା ଆମର ଗ୍ରାଉଣ୍ଡ ଜିରୋର ରିପୋର୍ଟ। ତାହେଲେ ଆସନ୍ତୁ ଆରମ୍ଭ କରିବା ମୋର ସେଇ ବ୍ୟଙ୍ଗ କବିତା। ପିଲାଦିନେ ଆମେ ଗହ୍ମା ପଇତା ପକେଇ, ପିଲାଦିନେ ଆମେ ଗହ୍ମା ପଇତା ପକେଇ ପୂଜୁଥିଲୁ ପୁରା ହମା। ଆଜି ସେଇ ପରମ୍ପରା କୋଉଠି ହଜିଲା, ଖୋଜିଲେ ମିଳୁନି ଜମା, ଖୋଜିଲେ ମିଳୁନି ଜମା। ବହୁତ ବଢିଆ। ଆଜି ଧର୍ମ ଭାଇ ହାତେ ରାକ୍ଷୀ ବାନ୍ଧିବା ପାଇଁ କି, ଆଜି ଧର୍ମ ଭାଇ ହାତେ ରାକ୍ଷୀ ବାନ୍ଧିବା ପାଇଁ କି ତା ବାଟ ଚାହିଁଛି ଆମ ଆର ସାହି ବହୁତ ଝିଅ ବଢିଆ, ସୀମା। ବହୁତ ବଢିଆ, ବହୁତ ଆମ ଆର ସାହି ଝିଅ ସୀମା କହୁଛି, ରାକ୍ଷୀରେ ରାକ୍ଷୀ କହିଲୁ ଦେଖି, କହୁଛି ରାକ୍ଷୀରେ ରାକ୍ଷୀ କହିଲୁ ଦେଖି, 3ଟା ବାଜିବାକୁ ରହିଲା ଆଉ କେଇ ମିନିଟ ବାକି। ବଣ୍ଟି ଭାଇ ଗଲେ, ଜଣ୍ଟି ଭାଇ ଗଲେ, ବଣ୍ଟି ଭାଇ ଗଲେ, ଜଣ୍ଟି ଭାଇ ଗଲେ, ଆଉ ରହିଗଲା ମୋ ମେନ୍ ଭାଇଟା ବିକି। ଆସୁଥାଉ ସେ କେତେବେଳେ ଆସିବ, ଆସିଲେ ଆଜି ସେ ଶହେ ଶହେରେ ଖେଳ ହବ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ବିକି ଭାଇ ଆସିଲେ କି ନାହିଁ ଆମେ ଜାଣିବା, ରାକ୍ଷୀ ବାନ୍ଧିଲେ କି ନାହିଁ, ଏଇ ବ୍ରେକ୍ ପରେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ନବା ଆମେ ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ନେଇ ନା ବେ, ଲୋକ ଚ୍ୟାନେଲ ଚେଞ୍ଜ କରିଦେବେ। ହଁ, ବ୍ରେକ୍ ନ ନେଇ ଆରମ୍ଭ କରିବା ଆମର ସାରଙ୍କ ଠାରୁ ଶୁଣିବା କବିତା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହୁଛି, ରାକ୍ଷୀରେ ରାକ୍ଷୀ କହିଲୁ ଦେଖି, ଆଉ 3ଟା ବାଜିବାକୁ ଆଉ ରହିଲା କେଇ ମିନିଟ ବାକି। ବଣ୍ଟି ଭାଇ ଗଲେ, ଜଣ୍ଟି ଭାଇ ଗଲେ, ବଣ୍ଟି ଭାଇ ଗଲେ, ଜଣ୍ଟି ଭାଇ ଗଲେ, ଆଉ ରହିଗଲା ମୋ ମେନ୍ ଭାଇଟା ବିକି। ଆସୁଥାଉ ସେ କେତେବେଳେ ଆସିବ, ଆସିଲେ ଆଜି ସେ ଶହେ ଶହେରେ ଖେଳ ହବ। ଆରେ ହଁ, କହିଥିଲା ସେ ଢୁ ଢୁ କରି ବୁଲେଟ ଧରି ଆସିବ ସେ ଧୁ ଧୁ ଖରା ବେଳେ। କହିଥିଲା ସିଏ ଢୁ ଢୁ କରି ବୁଲେଟକୁ ଧରି ଆସିବ ଧୁ ଧୁ ଖରା ବେଳେ। ତା ପାଇଁ ପୁରା ବାକିରେ ଆଣିଛି କଷ୍ଟଲି ରାକ୍ଷୀଟା ବସି ଦୋକାନୀ ଭାଇର କୋଳେ। ଏଇ ମୋ ସପନ ଆଜି ସତ ହୋଇଗଲା, ଏଇ ମୋ ସପନ ଆଜି ସତ ହୋଇଗଲା, ଢୁ ଢୁ ଶବ୍ଦ ପୁଣି ମକାନ ଶୁଣିଲା। ଏଇ ମୋ ସପନ ସତ ହୋଇଗଲା, ଢୁ ଢୁ ଶବ୍ଦ ମକାନେ ବାଜିଲା। ଚନ୍ଦନ ଟୋପା ମାରି ତାକୁ ବନ୍ଦେଇଲି, ବହୁତ ସୁନ୍ଦର। ଚନ୍ଦନ ଟୋପା ମାରି ତାକୁ ବନ୍ଧାଇଲି, ତା ହାତରେ ପୁଣି ରାକ୍ଷୀ ବାନ୍ଧିଦେଲି। ଲଡୁ ଦୁଇ ନିଜ ହାତେ ଖୁଆଇକି ମେଣ୍ଟାଇଲି ତାର ଶୋଷ। ମୋ ଖେଳ ଏବେ ଶେଷ। ସିଏ ଖୁସି ହୋଇ ଯେତେବେଳେ ମତେ ପଇସା ଯାଚଇ, ସିଏ ଖୁସି ହୋଇ ଯେତେବେଳେ ମତେ ପଇସା ଯାଚଇ, ମିଛଟାରେ ଖାଲି କଲି ନାଇଁ ନାଇଁ, ତା ଆଗରେ ଦେଲି ଭ୍ୟାନିଟିକି ଥୋଇ। ତା ବାଟରେ ସିଏ ଚାଲିଗଲା, ଚାହୁଁ ଚାହୁଁ ଆସି ସଞ୍ଜ ବୁଡ଼ିଗଲା। ବାଲକୋନିରେ ବସି ଡାକିଲି ମମିକି, କହିଲି, "ଲୋ ମମି, ଆଜି ଆସିଥିଲେ ପରା ଦାସ ଅଙ୍କଲ, ମହାନ୍ତି ମାମା, ଆଉ ଆସିଥିଲେ ମାମୁଁ ଶଶୀ। ଆଣିଲୁ ଭ୍ୟାନିଟି, ଚାଇଲୁ ଦେଖିଆ କାହା ଭ୍ୟାନିଟିରେ କେତେ ଟଙ୍କା ଅଛି, ତୋର ବେଶୀ ନା ମୋର ବେଶୀ?" ଭ୍ୟାନିଟିକି ଦେଖି ଭାବି ରହିଗଲା ସୀମା, ଇଏ ଭ୍ୟାନିଟିକି ଦେଖି ଭାବି ରହିଗଲା ସୀମା, ଆରେ ମୋ ମମି ବେଇଲାର ପଛେ ଗୋଟାଏ ନଥାଏ, ମୋ ମମି ବେଇଲାର ପଛେ ଗୋଟିଏ ନଥାଏ, ପୂର୍ଣ୍ଣିମାରେ ମୋ ଭ୍ୟାନିଟି ଗଲା ପୂର୍ଣ୍ଣ ହୋଇ। ଏଇ ଗହ୍ମା ପୁନେଇଟା ବର୍ଷକେ ଦି ଚାରିଟା ନ ହୋଇ କାହିଁ ଗୋଟିଏ ହୋଇଛି ଜମା, କାହିଁ ଗୋଟିଏ ହୋଇଛି ଜମା, କାହିଁ ଗୋଟିଏ ହୋଇଛି ଜମା, ଭାବି ରହିଗଲା ସୀମା। ଭାବି ରହିଗଲା ସୀମା, ଭାବି ରହିଗଲା ସୀମା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।